ବନ୍ଧୁଗଣ, ଦୀର୍ଘ 2 ବର୍ଷ ପରେ ଆପଣଙ୍କ ପାଇଁ ପୁଣି ଥରେ ହଠାତ୍ ସଫଳତାର ଦ୍ୱାର ଖୋଲିବାକୁ ଯାଉଛି। ହଁ ବନ୍ଧୁଗଣ, ଏହା କୌଣସି ମିଥ୍ୟା କଥା ନୁହଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଏହା ପଛରେ ଏକ ଦୃଢ଼ ଜ୍ୟୋତିଷୀୟ ପ୍ରମାଣ ମଧ୍ୟ ଲୁଚି ରହିଛି, ଯାହାକି ମୁଁ ଆଜି ଏହି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏବଂ ଯେତେବେଳେ ଆପଣ ମଧ୍ୟ ଏହି ପ୍ରମାଣ ବିଷୟରେ ଜାଣିଯିବେ, ଆପଣ ନିଜେ ଅନୁଭବ କରିବେ ଯେ ଭାଗ୍ୟର ଏହି ଦ୍ୱାର ଗୁଡ଼ିକ ପ୍ରକୃତରେ ଆପଣଙ୍କ ପାଇଁ ଖୋଲିବାକୁ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଯଦି ଆପଣ ଜଣେ ମିଥୁନ ରାଶିର ଜାତ ବ୍ୟକ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପାଇଁ କିପରି ଭାବରେ, କେଉଁଠି ଏବଂ କେଉଁ ସବୁ ଦ୍ୱାର ବର୍ତ୍ତମାନ ସମୟରେ ଖୋଲିବାକୁ ଯାଉଛି ବା ଖୋଲି ସାରିଛି। କାରଣ ଏହି ସମୟରେ ଘଟୁଥିବା ଏହି ଜ୍ୟୋତିଷୀୟ ଘଟଣା ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆପଣଙ୍କ ଜୀବନରେ ପ୍ରବେଶ କରିଛି। ବର୍ତ୍ତମାନ ଯଦି ଆମେ ଟିକେ ପଛ କଥା ମନେ ପକାଇବା, ତେବେ ନଭେମ୍ବର 16, 2023ରେ ଯେତେବେଳେ ମଙ୍ଗଳ ଗ୍ରହ ନିଜ ଘରେ ବିଛା ରାଶିରେ, ଅର୍ଥାତ୍ ସେ ମିଥୁନ ରାଶିର ଠିକ୍ ଷଷ୍ଠ ଘରେ ଅବସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅକ୍ଟୋବର 27ରୁ ଡିସେମ୍ବର 7 ପର୍ଯ୍ୟନ୍ତ ମଙ୍ଗଳ ସେହି ଶକ୍ତି, ସେହି ପ୍ରଭାବ, ସେହି ଜୋଶ ସହିତ ସେହି ସମାନ ସ୍ଥିତିରେ ନିଜ ରାଶିରେ ଆପଣଙ୍କ ଷଷ୍ଠ ଘରେ ଗୋଚର କରୁଛନ୍ତି। ଏହି ସ୍ଥିତି ମଙ୍ଗଳଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇଥାଏ, କାରଣ ଏହା ତାଙ୍କ ନିଜର ଘର ଏବଂ ଏହା ସେହି ସ୍ଥିତି ଯେଉଁଠାରେ ମଙ୍ଗଳ ନିଜର ପୂର୍ଣ୍ଣ ଫଳାଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତଥାପି ମଧ୍ୟ କିଛି ଲୋକ କୁହନ୍ତି ଯେ ଷଷ୍ଠ ଘରେ କୌଣସି ଗ୍ରହ ଶୁଭ ଫଳ ଦେଇନଥାଏ, କିନ୍ତୁ ଏହା ପୁରାପୁରି ସତ୍ୟ କଥା ନୁହଁ ଏବଂ ଏହା ମୁଁ କହୁନାହିଁ, ଏହାର ପ୍ରମାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଯଦି ଆମେ ପରାଶର ମୁନିଙ୍କ ସିଦ୍ଧାନ୍ତ ଉପରେ ଟିକେ ନଜର ପକାଇବା, ତେବେ ସେ ଉଲ୍ଲେଖ କରିଛନ୍ତି ଯେ ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରକୁ ଉପାଚାୟ ଭାବ ବୋଲି ବିବେଚନା କରାଯାଏ ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଘର ଗୁଡ଼ିକରେ ମଙ୍ଗଳଙ୍କର ଗୋଚର ସଦା ସର୍ବଦା ବ୍ୟକ୍ତି ପାଇଁ ସର୍ବୋତ୍ତମ ଫଳାଫଳ ଆଣି ଦେଇଥାଏ। ତେଣୁ ଯେତେବେଳେ ମଙ୍ଗଳ ତାଙ୍କର ଶୁଭ ଭାବରେ ରହିଛନ୍ତି, ତେବେ ସେ ଆପଣଙ୍କ ଜୀବନରେ ହଠାତ୍ ବଡ଼ ପ୍ରଗତି ଏବଂ ସୁଯୋଗ ଗୁଡ଼ିକ ଆଣିଦେବେ। ଏବେ ଆପଣ ନିଶ୍ଚୟ ଭାବୁଥିବେ ଯେ ଏହି ହଠାତ୍ ଶବ୍ଦଟି ମୁଁ କାହିଁକି କହିଲି। ତେବେ ଏହାର ଉତ୍ତର ହେଉଛି, ଯେହେତୁ ଏହି ସମୟରେ ମଙ୍ଗଳ ଅଷ୍ଟମ ରାଶିରେ ଅଛନ୍ତି ଏବଂ ବିଛା ରାଶି ହେଉଛି ଅଷ୍ଟମ ରାଶି, ଯାହାକି ହଠାତ୍ ରହସ୍ୟମୟ ଏବଂ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣେ। ତେଣୁ ଯେତେବେଳେ ଶକ୍ତିର ସେନାପତି ମଙ୍ଗଳ ମହାରାଜ ଏହି ରାଶିରେ ଅବସ୍ଥିତ ଅଛନ୍ତି, ତାଙ୍କର ପ୍ରଭାବ ଜୀବନରେ ମଧ୍ୟ ଅପ୍ରତ୍ୟାଶିତ କିନ୍ତୁ ସ୍ଥାୟୀ ପରିବର୍ତ୍ତନ ଆଣିଦେବ। ତା ସହିତ ମଙ୍ଗଳ ନିଜ ଘରେ ଥିବା ହେତୁ ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହା ସହିତ ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ସେ ସଫଳତାର ପାଞ୍ଚଟି ଦ୍ୱାର ମଧ୍ୟ ଖୋଲି ସାରିଛନ୍ତି। ତେଣୁ ଡେରି ନକରି ଆସନ୍ତୁ, ବର୍ତ୍ତମାନ ଏହି ପ୍ରତ୍ୟେକ ଦ୍ୱାର ଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମ ଦ୍ୱାର, ଯାହାକି ଆପଣଙ୍କର ଷଷ୍ଠ ଘର। ଷଷ୍ଠ ଘର ହେଉଛି ଆମର କାମ, ସେବା ଏବଂ ସଂଘର୍ଷର ଘର। ବର୍ତ୍ତମାନ ଯେତେବେଳେ କର୍ମ ଏବଂ ପରାକ୍ରମର ଗ୍ରହ ମଙ୍ଗଳ ମହାରାଜ ଏହି ଘରେ ପହଞ୍ଚି ଯାଇଛନ୍ତି, ତେବେ ଆପଣ ଭାବି ନିଅନ୍ତୁ ଯେ ସଫଳତା ପ୍ରାପ୍ତ ପାଇଁ ଲଢ଼େଇ ଏବେ ଆପଣଙ୍କ ସପକ୍ଷରେ ଜାରି ରହିବ। ଏହା ଛଡ଼ା ଯଦି ଆପଣ ନିଜ କାମରେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ଏକ ନୂତନ ଚାକିରିର ସୁଯୋଗ ଖୋଜୁଛନ୍ତି, ତେବେ ଏହି ସମୟ ଏପରି ସମୟ ହେବ ଯେ ଯେତେବେଳେ ମଙ୍ଗଳ ଆପଣଙ୍କୁ ଜଣେ ଯୋଦ୍ଧା ପରି ଆଗକୁ ବଢ଼ିବାର ଶକ୍ତି ପ୍ରଦାନ କରିବେ। ଷଷ୍ଠ ଘରେ ମଙ୍ଗଳଙ୍କର ସ୍ଥିତି ଚାକିରିରେ ସ୍ଥିରତା, ପଦୋନ୍ନତି ଏବଂ ବିଜୟକୁ ମଧ୍ୟ ସୂଚିତ କରିଥାଏ। ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଜଡ଼ିତ ଅଛନ୍ତି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଆଉ ମଧ୍ୟ ମଙ୍ଗଳଙ୍କୁ ଶତ୍ରୁନାଶକ ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ମଙ୍ଗଳ ଷଷ୍ଠ ଘରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ସମସ୍ତ ଶତ୍ରୁ ଗୁଡ଼ିକୁ ପରାସ୍ତ କରିବେ। ଏହା ବ୍ୟତୀତ ଷଷ୍ଠ ଘର ରୋଗର ଘର ମଧ୍ୟ ଏବଂ ଏଠାରେ ସ୍ଥିତ ମଙ୍ଗଳ ଆପଣଙ୍କୁ ଶାରୀରିକ କଷ୍ଟ ଏବଂ ବ୍ୟାଧିରୁ ମଧ୍ୟ ମୁକ୍ତି ପ୍ରଦାନ କରିବେ। ଏବେ ଆସନ୍ତୁ ଦ୍ୱିତୀୟ ଦ୍ୱାର ବିଷୟରେ ଆଲୋଚନା କରିବା, ଯାହାକି ମଙ୍ଗଳଙ୍କର ବିଶେଷ ଦୃଷ୍ଟି ତାଙ୍କର ଚତୁର୍ଥ ଦୃଷ୍ଟି ସହ ଜଡ଼ିତ ଏବଂ ଏହା ଏବେ ସିଧାସଳଖ ଭାବରେ ଆପଣଙ୍କ ଭାଗ୍ୟ ଘର ଉପରେ ପଡୁଛି। ଏବଂ ମନେ ରଖନ୍ତୁ ଯେ ନବଗ୍ରହ ମଧ୍ୟରେ କେବଳ ମଙ୍ଗଳ ହିଁ ଜଣେ ହେଉଛନ୍ତି ଏକମାତ୍ର ଗ୍ରହ, ଯାହାଙ୍କର କି ଏହି ଚତୁର୍ଥ ଦୃଷ୍ଟି ରହିଥାଏ। ଏବଂ ଯେତେବେଳେ ଏହି ଦୃଷ୍ଟି ଭାଗ୍ୟ ଉପରେ ପଡୁଛି, ଭାଗ୍ୟ ନିଜେ ହିଁ ଆପଣଙ୍କ ପାଇଁ ପଥ ପ୍ରସ୍ତୁତ କରୁଛି। ଯଦିଓ ଏହା ପୂର୍ବରୁ ଏଠାରେ ରାହୁଙ୍କର ସ୍ଥିତି ଆପଣଙ୍କର ଭାଗ୍ୟକୁ ବାଧା ଦେଉଥିଲା, କିନ୍ତୁ ଏବେ ମଙ୍ଗଳ ଏହି ଘରକୁ ନିଜର ଶକ୍ତି ସହିତ ଦେଖୁଥିବାରୁ ରାହୁ ଭଳି ଗ୍ରହ ମଧ୍ୟ ତାଙ୍କର ଗତିକୁ ଧୀର କରିଦେବ। କିନ୍ତୁ ଏବେ ମଙ୍ଗଳ ଏହି ଘରକୁ ନିଜର ଶକ୍ତି ସହିତ ଦେଖୁଥିବାରୁ ରାହୁ ଭଳି ଗ୍ରହ ମଧ୍ୟ ନିଜର ଗତିକୁ ଧୀର କରିଦେବ। ଆଉ ମଧ୍ୟ ମଙ୍ଗଳଙ୍କୁ ଶକ୍ତି ହସ୍ତମ କୁହାଯାଏ। ଅର୍ଥାତ୍ ଏହାଙ୍କର ହାତରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର ଶକ୍ତି ରହିଛି। ତେଣୁ ଭାଗ୍ୟ ଉପରେ ତାଙ୍କର ଏହି ଦୃଷ୍ଟି ଭାଗ୍ୟର ଦ୍ୱାର ଖୋଲିଦେବ, ଯେଉଁଠାରେ ଏପର୍ଯ୍ୟନ୍ତ ବହୁତ ପ୍ରୟାସ କରାଯାଇଥିଲା କିନ୍ତୁ ଫଳାଫଳ ଆସିନଥିଲା। ଏବେ ସେଠି ଫଳାଫଳ ମିଳିବାର ସମୟ ଆସିଯାଇଛି ଏବଂ ତାହା ମଧ୍ୟ ଆପଣଙ୍କ ସପକ୍ଷରେ। ଏହି ମଙ୍ଗଳ ମହାରାଜ ଆପଣଙ୍କର ଭାଗ୍ୟର ଚକକୁ ଏବେ ଆପଣଙ୍କ ଆଡ଼କୁ ଘୁଞ୍ଚାଇ ସାରିଛନ୍ତି, ଯାହାଫଳରେ ଆପଣ ଏବେ ନିଶ୍ଚିତ ଭାବରେ ସଫଳତାର ସିଡ଼ି ଚଢ଼ିବାକୁ ଲାଗିବେ। ଏବେ ଜାଣିବା ତୃତୀୟ ଦ୍ୱାର ବିଷୟରେ, ଯାହାକି ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଏବଂ ବର୍ତ୍ତମାନ ସମୟରେ ଏହା ସିଧାସଳଖ ଭାବରେ ଆପଣଙ୍କର ଦ୍ୱାଦଶ ଘରକୁ ଯାଉଛି। ମଙ୍ଗଳ ନିଜେ ହିଁ ଷଷ୍ଠ ଘରେ ଅବସ୍ଥିତ ଅଛନ୍ତି ଏବଂ ତାଙ୍କର ସପ୍ତମ ଦୃଷ୍ଟି ସିଧାସଳଖ ଭାବରେ ଦ୍ୱାଦଶ ଘରକୁ ପ୍ରଭାବିତ କରୁଛି। ଏହାର ଅର୍ଥ ଏଇଆ ଯେ ଏହି ସମୟ ସେମାନଙ୍କ ପାଇଁ ବହୁତ ଅନୁକୂଳ ରହିବ ଯେଉଁମାନଙ୍କର କାମ ବିଦେଶ ସହିତ ଜଡ଼ିତ ହୋଇଥାଏ, ଯେଉଁମାନେ ବିଦେଶରେ କାମ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆମଦାନୀ ରପ୍ତାନି ମାଧ୍ୟମରେ ଲାଭ ଅର୍ଜନ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ଆଉ ମଧ୍ୟ ଏହା ନୂତନ ବିଦେଶୀ ସମ୍ପର୍କ, ବ୍ୟବସାୟିକ ଚୁକ୍ତିନାମା ଏବଂ ସ୍ଥାନାନ୍ତର ସୃଷ୍ଟି କରିବାର ଅନେକ ସୁଯୋଗ ସୃଷ୍ଟି କରିବ। ଏହା ସହିତ ଷଷ୍ଠ ଘର ନିଯୁକ୍ତିକୁ ମଧ୍ୟ ପ୍ରତିନିଧିତ୍ୱ କରେ ଏବଂ ଦ୍ୱାଦଶ ସ୍ଥାନ ସ୍ଥାନାନ୍ତରକୁ ପ୍ରତିନିଧିତ୍ୱ କରେ। ଏହା ସହିତ ଷଷ୍ଠ ଘର ନିଯୁକ୍ତିକୁ ପ୍ରତିନିଧିତ୍ୱ କରେ ଏବଂ ଦ୍ୱାଦଶ ସ୍ଥାନ ସ୍ଥାନାନ୍ତରକୁ ପ୍ରତିନିଧିତ୍ୱ କରେ। ତେଣୁ ଏହି ସମୟ ମଧ୍ୟରେ ଚାକିରି ସ୍ଥାନାନ୍ତର କିମ୍ବା ବିଦେଶ ଯାତ୍ରାର ସମ୍ଭାବନା ଅଧିକ ରହିବ। ବିଶେଷ ଭାବରେ ମଙ୍ଗଳଙ୍କର ଏହି ଦୃଷ୍ଟି କର୍ମକ୍ଷେତ୍ରରେ ଆର୍ଥିକ ଲାଭ ଏବଂ ସକାରାତ୍ମକ ଘଟଣା ଉଭୟକୁ ଜନ୍ମ କରିବ। ବିଶେଷ ଭାବରେ ମଙ୍ଗଳଙ୍କର ଏହି ଦୃଷ୍ଟି କର୍ମକ୍ଷେତ୍ରରେ ଆର୍ଥିକ ଲାଭ ଏବଂ ସକାରାତ୍ମକ ଘଟଣା ଉଭୟକୁ ଜନ୍ମ ଦେବ। ସେହିପରି ଚତୁର୍ଥ ଦ୍ୱାରଟି ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ସହିତ ଜଡ଼ିତ ଅଟେ, ଯାହା ବର୍ତ୍ତମାନ ସମୟରେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ମିଥୁନ ଉପରେ ପଡୁଛି। ମଙ୍ଗଳ ହେଉଛନ୍ତି ଅଷ୍ଟମ ଦୃଷ୍ଟି ପକାଉଥିବା ଏକମାତ୍ର ଗ୍ରହ ଏବଂ ବର୍ତ୍ତମାନ ଏହି ଦୃଷ୍ଟି ଆପଣଙ୍କ ନିଜ ରାଶି ଉପରେ ପଡୁଛି। ଏହାର ସିଧାସଳଖ ଅର୍ଥ ଆପଣଙ୍କର ଆତ୍ମବିଶ୍ୱାସ, ଶକ୍ତି ଏବଂ ତେଜରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖାଦେବ। ଶାସ୍ତ୍ରରେ ତ ମଙ୍ଗଳଙ୍କୁ ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତ ସମପ୍ରଭମ କୁହାଯାଏ। ଅର୍ଥାତ୍ ମଙ୍ଗଳ ବିଦ୍ୟୁତ ପରି ତେଜ, ବିଦ୍ୟୁତ ପରି ବେଗ ଧାରଣ କରିଥାନ୍ତି ଏବଂ ସେହି ସମାନ ତେଜ, ସେହି ସମାନ ସ୍ପିଡ ଏବେ ଆପଣଙ୍କ ଭିତରେ ପ୍ରବାହିତ ହେବାରେ ଲାଗିବ। ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ଏବେ ଗତିଶୀଳ ହେବ। ଆଉ ମଧ୍ୟ ମଙ୍ଗଳ ହେଉଛନ୍ତି ଦେବସେନାପତି। ତେଣୁ ଯେତେବେଳେ ଇଏ ଲଗ୍ନକୁ ପ୍ରଭାବିତ କରିଥାନ୍ତି, ଜଣେ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ଏକ ଯୋଦ୍ଧା ଭାବରେ ଉଭା ହୋଇଥାଏ। ଏହା ବ୍ୟତୀତ ଯେଉଁମାନେ ଶାରୀରିକ କିମ୍ବା ମାନସିକ ରୋଗ ସହିତ ସଂଘର୍ଷ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସେଥିରୁ ଏକ ବଡ଼ ଆଶ୍ୱସ୍ତି ପାଇବେ। ଆପଣ ନିଜର ପୂର୍ବ ଶକ୍ତି ଏବଂ ତେଜ ପୁଣି ଥରେ ଫେରି ପାଇବେ। ତାହେଲେ ଏବେ ଆସନ୍ତୁ ପଞ୍ଚମ ଏବଂ ଶେଷ ଦ୍ୱାର ବିଷୟରେ କଥା ହେବ, ଯାହାକି ମଙ୍ଗଳଙ୍କର ଦ୍ୱିତୀୟ ସ୍ୱାମିତ୍ୱ ରାଶି ମେଷ ରାଶି ସହିତ ଜଡ଼ିତ। ମେଷ ରାଶି ଯାହାକି ଆପଣଙ୍କ ପାଇଁ ଲାଭର ସ୍ଥାନ ହୋଇଥାଏ ଏବଂ ଯେତେବେଳେ ଲାଭର କର୍ତ୍ତା ନିଜ ରାଶିରେ ଥିବେ ଏବଂ ପୁଣି ଷଷ୍ଠ ଘରେ ସ୍ଥାନିତ ହୋଇଥିବେ, ବ୍ୟକ୍ତିର ଆୟ, ଲାଭ ଏବଂ ଇଚ୍ଛା ଗୁଡ଼ିକ ସବୁ ପ୍ରକାଶ ପାଇଥାଏ। ତେଣୁ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ଏବେ ଅଗ୍ରଗତି କରିବ। ଆପଣ ବନ୍ଧୁ ଏବଂ ସାମାଜିକ ବର୍ଗରୁ ବହୁତ ସମର୍ଥନ ପାଇବେ। ଏହା ଛଡ଼ା ମଙ୍ଗଳଙ୍କର ଏହି ଗୋଚର ଦୀର୍ଘ ଦିନ ଧରି ଅପୂର୍ଣ୍ଣ ରହିଥିବା ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ କରିବ। ତା ସହିତ ଆର୍ଥିକ ଉନ୍ନତି, ନେଟୱାର୍କରେ ବିସ୍ତାର ଏବଂ ଲାଭର ସୁଯୋଗ, ଏହି ସବୁ ଦ୍ୱାର ବର୍ତ୍ତମାନ ସମୟରେ ଆପଣଙ୍କ ପକ୍ଷରେ ଖୋଲିଯିବ। ତାହେଲେ ବର୍ତ୍ତମାନ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ମଙ୍ଗଳଙ୍କର ଏହି ଶୁଭ ପ୍ରଭାବକୁ ଆପଣ କିପରି ଭାବରେ ଆହୁରି ଟିକେ ବୃଦ୍ଧି କରିପାରିବେ, ଏହି ଫଳାଫଳକୁ କିପରି ସ୍ଥାୟୀ ସଫଳତାରେ ରୂପାନ୍ତରିତ କରିପାରିବେ? ତେବେ ଏହାର କେବଳ ଗୋଟିଏ ମାତ୍ର ଉତ୍ତର ରହିଛି, ଯାହାକି ଭଗବାନ ହନୁମାନଙ୍କୁ ପୂଜା କରିବା। ଶାସ୍ତ୍ରରେ କୁହାଯାଇଛି ଯେ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା। ଅର୍ଥାତ୍ ହନୁମାନ ହେଉଛନ୍ତି ସକଳ ଶକ୍ତିର ଅଧିକାରୀ ଏବଂ ସେ ମଙ୍ଗଳ ଗ୍ରହର ଶକ୍ତିକୁ ମଧ୍ୟ ନିୟନ୍ତ୍ରଣ କରିପାରୁଥିବା ଦେବତା। ତେଣୁ ଏହି ସମୟରେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ସୁନ୍ଦରାକାଣ୍ଡ ମଧ୍ୟ ଆପଣ ପାଠ କରିପାରିବେ କିମ୍ବା ତାଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ ଏବଂ ବିଶେଷ ଭାବରେ ମଙ୍ଗଳବାର ଦିନ ହନୁମାନଙ୍କୁ ନିଶ୍ଚିତ ଭାବରେ ସିନ୍ଦୁର ଅର୍ପଣ କରନ୍ତୁ, କାରଣ ଏହି ପ୍ରତିକାରକୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ଏବଂ ପ୍ରମାଣିତ ବୋଲି ବିବେଚନା କରାଯାଏ। ଏହା କେବଳ ଜୀବନରେ ଶୁଭ ଫଳ ଆଣିନଥାଏ, ବରଂ ଜୀବନର ସମସ୍ତ ବାଧାବିଘ୍ନକୁ ମଧ୍ୟ ଦୂର କରିଦେଇଥାଏ। ତେବେ ବନ୍ଧୁଗଣ, ଏହି ସମୟ କେବଳ ଆପଣଙ୍କ ପାଇଁ ଏକ ସାଧାରଣ ସମୟ ହେବ ନାହିଁ, ବରଂ ଏହା ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବାର ସମୟ। କେବଳ ଆପଣ ନିଜର ପ୍ରୟାସ ଗୁଡ଼ିକୁ ସାଧୁତାର ସହିତ କରନ୍ତୁ, ନିଜର ଶକ୍ତିକୁ ସକାରାତ୍ମକ ରଖନ୍ତୁ, ନିଜର ମନକୁ ପବିତ୍ର ରଖନ୍ତୁ ଏବଂ ହନୁମାନଙ୍କୁ ସ୍ମରଣ କରି ତାଙ୍କର ଆଶୀର୍ବାଦ ସହିତ ଆଗକୁ ବଢ଼ି ଚାଲନ୍ତୁ। ସଫଳତା ନିଶ୍ଚୟ ମିଳିବ। ମୁଁ ଆଶା କରୁଛି ଯେ ମୋର ଏହି ବିଶ୍ଳେଷଣ ମାଧ୍ୟମରେ ଆପଣ ଏହି ସ୍ଥିତି ଗୁଡ଼ିକୁ ଗଭୀର ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ପ୍ରୟାସକୁ ମୂଲ୍ୟବାନ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ ନିଜର ମତାମତ ନିଶ୍ଚିତ ଭାବରେ ବ୍ୟକ୍ତ କରନ୍ତୁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଗୁପ୍ତ ରହସ୍ୟମୟ ଜ୍ୟୋତିଷ ଘଟଣା ଏବଂ ଭବିଷ୍ୟତର ସୂଚନା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।